ଶାଳ ମନ୍ଦିର ତଥା ଗଜପତି କପିଳେନ୍ଦ୍ରଙ୍କ ଜନ୍ମସ୍ଥାନ କୋଷ୍ଠୀ ମଲ୍ଲିକାପୁର ଥାଏ। ମୁଁ ଏଟା କାହିଁ କହୁଛି ନା ଓଡ଼ିଆଙ୍କ ମୌରମଣି ଗଜପତି କପିଳେନ୍ଦ୍ର ଦେବଙ୍କ ଜନ୍ମସ୍ଥାନ ଇତିହାସରେ କୌଣସି ଜାଗାରେ ଅଛି ବୋଲି ସଠିକ ପ୍ରମାଣ ନାହିଁ। ଯାହା ଜନଶ୍ରୁତି ରହିଛି ଜଗତସିଂହପୁର ଜିଲ୍ଲାର ଶାଳ ମନ୍ଦିର ପାଖରେ ଯେଉଁ କୋଷ୍ଠୀ ମଲ୍ଲିକାପୁର ଗ୍ରାମ ଅଛି ଗଜପତି କପିଳେନ୍ଦ୍ର ଜନ୍ମଗ୍ରହଣ କରିଥିଲେ ବୋଲି ଲୋକକଥା ଅଛି। କୋଷ୍ଠୀ ମଲ୍ଲିକାପୁର କାହିଁକି ମୁଁ କହୁଛି ନା କୋଷ୍ଠୀ ମଲ୍ଲିକାପୁର ପାଖରେ ଯେଉଁ ପ୍ରାଚୀନ ଈଶାନେଶ୍ୱର ମନ୍ଦିର ଅଛି ଈଶାନେଶ୍ୱର ମନ୍ଦିରକୁ ପୁନରୁଦ୍ଧାର କରିଥିଲେ କିଏ ନା ଗଜପତି କପିଳେନ୍ଦ୍ର ଦେବ। ସେଇଠି ଏକ ମାନେ ବିରାଟ ଶିଳାଲିପି ସ୍ଥାପନ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ଆଉ ଆପଣ ଶୁଣିଥିବେ କାଶିଆ କପିଳା କଥା। କାଶିଆ ମଧ୍ୟ ଏଇ କୋଷ୍ଠୀ ମଲ୍ଲିକାପୁରରେ ଜନ୍ମଗ୍ରହଣ କରୁଛନ୍ତି ବୋଲି ଲୋକକଥା ଅଛି। ବହୁତ ମାନେ କୋଷ୍ଠୀ ମଲ୍ଲିକାପୁରରେ ଆଲୋଚନା କରାଯାଏ ଏ ବିଷୟରେ। ଯୋଉଟା କହିଲି ଆପଣଙ୍କର ଶିଳାଲିପିଟା, ସେ ଶିଳାଲିପିଟା ଏବେ ଚୂନ ଯେହେତୁ ବୋଳା ହେଇଯାଇଛି ସେ ଜଣାପଡ଼ୁନି, କିନ୍ତୁ ତାର ପୁନରୁଦ୍ଧାର କରାଯାଇଛି। ସେ କ'ଣ ସେ ମାନେ ତଥ୍ୟଟା ସେଟା ଅଲରେଡି ଲେଖାଲେଖି ସରିଛି। କିନ୍ତୁ ଶାଳ ମନ୍ଦିର ପାଖରେ ଶାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଶାରଳା ଦାସ ଆଉ ରହିଲା କପିଳେନ୍ଦ୍ର ଦେବଙ୍କ ସେତେବେଳେ ସମନ୍ୱୟ ଭଲ ଥିବାରୁ ସେ ଓଡ଼ିଆ ମହାଭାରତ ରଚନା କରିଥିଲେ। ମାନେ କିଛି ତ ତାଙ୍କ ଭିତରେ ସମନ୍ୱୟ ଅଛି। ମାଦଳା ପାଞ୍ଜି ଅନୁସାରେ ଆଜି ହେଲା ଗଜପତି କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ। ଇତିହାସଟା ବହୁତ ହେଲା ଗୋବିନ୍ଦ ଗୁମ୍ଫା, ଯେହେତୁ ଗୋବିନ୍ଦ ଗୁମ୍ଫା କୁହାଯାଏ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। କିଛି କହନ୍ତି ଜଗତସିଂହପୁରରେ, କିଛି କହନ୍ତି କଟକରେ। ଯେହେତୁ ଅବିଭକ୍ତ କଟକ ଥିଲା ଆଗରୁ ଜଗତସିଂହପୁରରେ ହିଁ ମାନେ କୋଷ୍ଠୀ ମଲ୍ଲିକାପୁରରେ ଗଜପତି କପିଳେନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଏହା ଇତିହାସ ରହିଛି। ମାଦଳା ପାଞ୍ଜି ଅନୁସାରେ ଆଜି ହେଉଛି ଗଜପତି କପିଳେନ୍ଦ୍ର ଦେବଙ୍କର ରାଜ୍ୟାଭିଷେକ। ସେ ଭୁବନେଶ୍ୱରରେ ରାଜ୍ୟାଭିଷେକ ଗ୍ରହଣ କରିଥିଲେ। ଏହା ଏକ ପ୍ରତି ଓଡ଼ିଆର ଏକ ସ୍ମରଣୀୟ ଦିବସ। ଯେହେତୁ ଜଗତସିଂହପୁରବାସୀ ଗର୍ବିତ ଜଗତସିଂହପୁରବାସୀ ଭାବେ ଗଜପତି କପିଳେନ୍ଦ୍ର ଦେବଙ୍କର ଏକ ପ୍ରତିମୂର୍ତ୍ତି ଜଗତସିଂହପୁର ସହରରେ ଯୋଉଠି ବି ହଉ ଯଦି ଗୋଟେ ଗଠନ କରାଯାଏ ବା ଗଢ଼ାଯାଏ, ଏହା ନିହାତି ଭାବେ ଆମ ପାଇଁ ଗୋଟେ ଗର୍ବର ବିଷୟ ହେବ। ଏଇ ଯେଉଁ ତଥ୍ୟ ଦେଲି ଜଗତସିଂହପୁର ହେରିଟେଜ୍ ୱାର୍କର ଶ୍ରୀକାନ୍ତ ସିଂ ଭାଇ ଜଣେ ଅଛନ୍ତି, ସେ ମତ ଦିଅନ୍ତି। ଆଉ କୋଷ୍ଠୀ ମଲ୍ଲିକାପୁରରେ ଯେଉଁମାନେ ସବୁ ଅଛନ୍ତି ପୁରୁଣା ଲୋକମାନେ ଅଛନ୍ତି ବା ନନା ଅଛନ୍ତି, ସେମାନେ ମଧ୍ୟ ଏଇ କାଶିଆ କପିଳା କଥା କୁହନ୍ତି। ଇତିହାସ ତ ବହୁତ ଜଟିଳ, ଆଉ ଷ୍ଟୋରି କହିବାକୁ ଗଲେ ସବୁ ଜାଗାରେ ନାନା ମୁନି ନାନା ମତ। କିନ୍ତୁ ଯାହା ବି ହଉ ସେ ଯୋଉଠି ଜନ୍ମଗ୍ରହଣ କରିଥାନ୍ତୁ, ଜଗତସିଂହପୁର ମାଟିରେ ଯେହେତୁ ଆମର ଲୋକକଥା ଅଛି, ଗୋଟେ ଆମେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ ଗର୍ବର ବିଷୟ ହେବ ଜଗତସିଂହପୁର ପାଇଁ।